ସପ୍ତମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତନ୍ତୁରୁ ବସ୍ତ୍ର ପାଠଟିର ଲୋମରୁ କିଭଳି ପଶମ ପ୍ରସ୍ତୁତି କରାଯାଏ ସେ ବିଷୟରେ ଆଲୋଚନା କରିବା। ତାହେଲେ ଚାଲ ଆରମ୍ଭ କରିବା। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି। 6ଟି ସୋପାନରେ ମେଣ୍ଢା ଲୋମରୁ କିଭଳି ପଶମ ପ୍ରସ୍ତୁତି କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖ ସୋପାନ 1। ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଏହି କାମ ଖରା ମାସରେ କରାଯାଏ। ମନେ ରଖିଥ, ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ତୁମେମାନେ ଏଇ ଭିଡ଼ିଓଟିକୁ ଲକ୍ଷ୍ୟ କର, କିଭଳି କଟାଯାଉଛି ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ। ଦେଖ, ଟ୍ରିମରରେ ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ ଟ୍ରିମରରେ କଟାଯାଉଛି। ତୁମେମାନେ ଚୁଟିକୁ ଟ୍ରିମରରେ କାଟୁଥିବ। ଏବେ ନୂଆ ପଦ୍ଧତି ଅବଲମ୍ବନ କରି ଟ୍ରିମର ସାହାଯ୍ୟରେ ଅତି ସହଜରେ ମେଣ୍ଢା ଶରୀରରୁ ତାର ବର୍ଦ୍ଧିତ ଲୋମକୁ କଟା ଯାଇପାରୁଛି। ଲକ୍ଷ୍ୟ କର ଭଲ ଭାବେ ଭିଡ଼ିଓଟିକୁ, କେତେ ସହଜରେ ବିନା କଷ୍ଟରେ ମେଣ୍ଢା ଲୋମକୁ ତା ଶରୀରରୁ ଅଲଗା କରାଯାଇପାରୁଛି ଏହି ମେସିନ୍ ଦ୍ୱାରା। ତୁମେମାନେ ଭଲ ଭାବେ ଲକ୍ଷ୍ୟ କର ଭିଡ଼ିଓଟିକୁ। ଯେତିକି ତାର ବର୍ଦ୍ଧିତ ଲୋମ ଥିଲା, ସବୁକୁ ସହଜରେ ଏଇ ବ୍ୟକ୍ତି ଜଣକ ଅତି ସହଜରେ କାଟି ଦେଇ ପାରୁଛନ୍ତି। ପୂର୍ବରୁ ଏହି ପ୍ରକାର ମେସିନ୍ ଉଦ୍ଭାବନ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଅତି ସହଜରେ ଦେଖ ସମସ୍ତ ଲୋମକୁ ସେ କାଟି ଦେଇଛି। ତୁମେମାନେ ଭିଡ଼ିଓଟି ଦେଖିଲ। ବର୍ତ୍ତମାନ ଆମେ ସୋପାନ 2କୁ ଯିବା। ସୋପାନ 2। କଟା ଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ ପାତ୍ରରେ ଭଲ ଭାବେ ପରିଷ୍କାର କରାଯାଏ। ଏହାଦ୍ୱାରା ଚର୍ମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ଭିଡ଼ିଓଟିକୁ ଦେଖ। କଟାଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ ପାତ୍ରରେ ଭଲ ଭାବେ ପରିଷ୍କାର କରାଯାଏ, କାରଣ ସେଥିରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ପୁଣି ଥରେ ଦେଖ ଭିଡ଼ିଓଟିକୁ, କେଉଁଭଳି ଭାବେ ଲୋକଟି ଅଲଗା ହୋଇଥିବା ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ ସଫା କରୁଛି ଏହି ମେସିନ୍ ସାହାଯ୍ୟରେ। ବର୍ତ୍ତମାନ ଆମେ ସୋପାନ 3କୁ ଯିବା। ସୋପାନ 3। ପରିଷ୍କାର କରିବା ପରେ କାରଖାନାରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ସଜାଇ ରଖାଯାଏ। ମନେ ରଖ, ସୋପାନ 3, ପରିଷ୍କାର କରିବା ପରେ କାରଖାନାରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ଲୋମ ଓ ଚର୍ମ ମିଶିକି କାଟିଲା ବେଳୁ ମିଶିକି ଥିଲା, କିନ୍ତୁ ତାକୁ ପରିଷ୍କାର କରିବା ପରେ କାରଖାନାରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ଏ ଭିଡ଼ିଓଟିକୁ ତୁମେ ଦେଖିଲେ ଜାଣିପାରିବ। ଦେଖ, ଏହି ମେସିନରେ ଲୋମ ଓ ଅଧି ଚର୍ମକୁ ଅଲଗା କରାଯାଏ। ପୁଣି ଥରେ ଦେଖ, ଏହି ମେସିନ୍ ସାହାଯ୍ୟରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ବର୍ତ୍ତମାନ ଆମେ ସୋପାନ 4କୁ ଯିବା। ସୋପାନ 4। ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ସମସ୍ତ ଛୋଟ ଲୋମ ଗୁଡ଼ିକୁ ବାଦ ଦେଲା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ଏହି ସୋପାନରେ କ'ଣ କରାଯିବ? ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯିବ, କାରଣ ସେହି ସମସ୍ତ ଛୋଟ ଲୋମ ଗୁଡ଼ିକର କୌଣସି ଆବଶ୍ୟକତା ନଥାଏ। ଏହି ଭିଡ଼ିଓଟିକୁ ଦେଖ। ଏଗୁଡ଼ିକ ବଡ଼ ଲୋମ ଯାକ। ବଡ଼ ଲୋମରୁ ଛୋଟ ଲୋମକୁ କିଭଳି ଅଲଗା କରାଯାଉଛି ତୁମେ ଏଇ ଭିଡ଼ିଓଟିରେ ଦେଖିପାରୁଛ। ମନ ଦେଇକି ଦେଖ। ଏହି ମହିଳା ଜଣକ କେତେ ସୁନ୍ଦର ଭାବେ ଛୋଟ ଲୋମ ଗୁଡ଼ିକୁ ବଡ଼ ଲୋମରୁ ଅଲଗା କରୁଛନ୍ତି ଦେଖ। ଦେଖିଲ, ଏଗୁଡ଼ିକ କୌଣସି ଆବଶ୍ୟକତା ନାହିଁ, ତାକୁ ଅଲଗା ରଖିଦେଲେ। ପୁଣି ଥରେ ଆଉ ଥରେ ଛୋଟ ଲୋମ ଗୁଡ଼ିକୁ ଅଲଗା କରୁଛନ୍ତି। ଏହାଦ୍ୱାରା ମଧ୍ୟ ଛୋଟ ଛୋଟ ଲୋମ ଗୁଡ଼ିକ ଅତି ସହଜରେ ବଡ଼ ଲୋମ ଠାରୁ ଅଲଗା ହୋଇପାରିବ। ବହୁତ ସ୍ମୁଥ ହେଇସାରିଛି। ବର୍ତ୍ତମାନ ତନ୍ତୁ ଗୁଡ଼ିକ ବହୁତ ନରମ ହୋଇଗଲାଣି। ବର୍ତ୍ତମାନ ଆମେ ସୋପାନ ନମ୍ବର 5କୁ ଯିବା। ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଦେଖ, ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଖାଯାଏ। ତାହାର ତ ଓରିଜିନାଲ କଲରଟା ଧଳା, କିନ୍ତୁ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ, ରେଡ୍, ବ୍ଲୁ, ଗ୍ରୀନ୍ ଏଭଳି ଭାବରେ। ସୋପାନ 6, ଶେଷ ସୋପାନ। ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଲମ୍ବା ତନ୍ତୁକୁ ସ୍ୱେଟର ବୁଣିବା ପାଇଁ ଓ ଛୋଟ ତନ୍ତୁକୁ ଲୁଗା ବୁଣିବା ପାଇଁ ପଠାଯାଏ। ଭିଡ଼ିଓଟିକୁ ଦେଖ, କିଭଳି ଭାବେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟା ହେଉଛି। ସେଥିମଧ୍ୟରୁ ଲମ୍ବା ତନ୍ତୁଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ପଠାଯିବ ଏବଂ ଛୋଟ ତନ୍ତୁଗୁଡ଼ିକ ଲୁଗା ବୁଣିବା ପାଇଁ ପଠାଯିବ। କିଭଳି ଭାବେ ଏହି ମହିଳା ଜଣକ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କାଟୁଛନ୍ତି, ତୁମେମାନେ ଲକ୍ଷ୍ୟ କର। ଏଇଭଳି ଭାବେ 6ଟି ସୋପାନରେ ଅତି ସହଜରେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ହୁଏ ଏବଂ ସେଥିରୁ ସ୍ୱେଟର ଓ ଲୁଗା ବୁଣାଯାଏ। ତୁମେମାନେ ସମସ୍ତ ଭିଡ଼ିଓ ଦେଖିଲ, ଆଶା କରେ ନିଶ୍ଚିତ ଭାବେ ସବୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଏହା ତୁମକୁ ମନେ ରଖିବା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।